କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ବେଲକୁଣ୍ଡି ଗ୍ରାମରେ ଥିବା ଓଏମଡିସି କମ୍ପାନୀର ଜନଶୁଣାଣିକୁ ସ୍ଥାନୀୟ ଲୋକମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବା ସହିତ ଜନଶୁଣାଣି ସଫଳ ହୋଇଛି। ତେବେ ବେଲକୁଣ୍ଡି ଲୌହ ଓ ମାଙ୍ଗାନିଜ ଖଣି ଓଏମଡିସି ଲିମିଟେଡ୍ କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ବେଲକୁଣ୍ଡି, ନାଲଦା, କୋରାକୁଲ୍ହା, କାରାଖେଣ୍ଡ୍ରା ଏବଂ ଉଲିବୁରୁ ଗ୍ରାମରେ ଅବସ୍ଥିତ। ତେଣୁ ବେଲକୁଣ୍ଡି ଲୌହ ଓ ମାଙ୍ଗାନିଜ ଖଣିରୁ ଲୌହ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ ଓଏମଡିସି କମ୍ପାନୀ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଜନଶୁଣାଣିର ଆୟୋଜନ କରିଥିଲା। ତେବେ କେନ୍ଦୁଝର ଜିଲ୍ଲା ପ୍ରଶାସନଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର ଓ ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହାଲାଙ୍କ ପରିଚାଳନାରେ ଏହି ଶୁଣାଣି ଆରମ୍ଭ ହୋଇଥିଲା। ଏଥିରେ ବଡ଼ବିଲ ତହସିଲଦାର, ବଡ଼ବିଲ ଏସଡିପିଓ, ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀ ଓ ବହୁ ପୁଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ଥାନୀୟ ଲୋକମାନେ ନିଜର ମୌଳିକ ସୁବିଧା ଯେପରିକି ମେଡିକାଲ ବ୍ୟବସ୍ଥା, ରୋଡ ରାସ୍ତା ବ୍ୟବସ୍ଥା, ପାଣି, ଶିକ୍ଷା ବ୍ୟବସ୍ଥା ଏବଂ ନିଜର ପଢ଼ା ଅନୁଯାୟୀ ଚାକିରି ବ୍ୟବସ୍ଥା ନିମନ୍ତେ ଉକ୍ତ ସଭାରେ ମନ୍ତବ୍ୟ ରଖିଥିଲେ। ଏହି ଜନଶୁଣାଣିରେ ସ୍ଥାନୀୟ ବାସିନ୍ଦାମାନେ ଯୋଗ ଦେଇ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ। ତେବେ ଉଚିତ ଦାବିଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦିଆଯାଇ ଅଗ୍ରାଧିକାର ସହିତ ସମାଧାନ କରାଯିବାର ଉଦ୍ୟମ କରାଯିବ ବୋଲି କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଓଏମଡିସି ଖଣି ହେଉଛି ବଡ଼ବିଲର ଭାତ ହାଣ୍ଡି, ଏକଥା ସମସ୍ତେ ଜାଣିଛନ୍ତି। ଏ ଖଣି ନିଶ୍ଚିତ ଭାବରେ ଚାଲିବା ଦରକାର। 2008 ପରେ ଯେବେଠାରୁ ବନ୍ଦ ରହିଛି, ସେବେଠାରୁ ଆମ ଅଞ୍ଚଳର ଗୋଟେ ଅର୍ଥନୈତିକ ସଙ୍କଟ ଦେଖିବାକୁ ମିଳିଛି। ଏଇଟା ଚାଲୁ ହେବା ଦରକାର। କିନ୍ତୁ ଏହା ଗୋଟେ କଥା ମୁଁ କହିବି, ଯେମିତି ଓଏମଡିସି ଖଣି ଆଗରୁ ଚାଲୁଥିଲା, ତାର ଗୋଟେ ଇଷ୍ଟ ଇଣ୍ଡିଆ ଗୋଟେ ସାଇଡ଼ରେ ଗୋଟେ ପ୍ରାଇଭେଟ କମ୍ପାନୀ ସାଙ୍ଗରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ବାହାରିଥିଲା ଏବଂ ଯାହାକୁ ନେଇକି ଆଗାମୀ ସମୟରେ ବହୁତ ଦୀର୍ଘ ଦିନ ଧରି କମ୍ପାନୀ ବନ୍ଦ ରହିଲା। ତେଣୁ ଓଏମଡିସି କର୍ତ୍ତୃପକ୍ଷ ଏ ଯେଉଁ ନୂଆ ଠିକାଦାର ଆସିଛନ୍ତି ମୈତ୍ରୀ, ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ, ନାଇଁ ତ ପୁଣି ପୁନର୍ବାର ସେଭଳି ଘଟଣା ନ ଘଟୁ ଏବଂ ବଡ଼ବିଲର ଯେଉଁ ଅବସ୍ଥା, ଯେଉଁ ଅର୍ଥନୈତିକ ଅବସ୍ଥା ପୁନର୍ବାର ଖରାପ ନ ହଉ। ମୁଁ ଚାହୁଁଛି ଠିକାଦାରଙ୍କୁ ସମ୍ଭାଳିକି ଚଲାନ୍ତୁ ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ପୂର୍ବରୁ ଯେମିତି ଛୋଟ ଛୋଟ ପେଟିରେ କାମ କରୁଥିଲେ, ସମସ୍ତେ କାମ ପାଉଥିଲେ, ସେଇଭଳି ଭାବରେ କାମ ପାଆନ୍ତୁ। ନାଇଁ ଏମିତି ଅବସ୍ଥା କରା ନଯାଉ ଯେମିତି ପୂର୍ବ ଘଟଣାର ପୁନରାବୃତ୍ତି ନ ହେଉ, ତା ପାଇଁ ଓଏମଡିସି କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।